ବହୁତ ମାଙ୍କର ଅନ୍ନପ୍ରସାଦ ଯୋଗାଇ ଦିଆଯିବ, କ୍ଷୀରି କାଉଣ୍ଟରେ ଠେଲା ପେଲା ହୁଅନ୍ତୁ ନାହିଁ। ଯୋଉ ଭକ୍ତମାନେ ଯୋଉ ଖଲିରେ ପ୍ରସାଦ ପାଉଛନ୍ତି ସେଇ ଖଲିଟି ନେଇକି ଆପଣ ଆମ ଡଷ୍ଟବିନ୍ ଗାଡି ପାଖରେ ଆଜ୍ଞା ସାଇଟ୍ରେ କାଉଣ୍ଟର ଖୋଲା ହେଇଛି, କ୍ଷୀରି କାଉଣ୍ଟର, ସେଇ ଖଲିରେ କ୍ଷୀରି ଖାଇକି ଆପଣ ଡଷ୍ଟବିନ୍ରେ ଖଲିଟିକି ପକେଇ ଦେବେ। ପଡ଼ିଆ ଅସନ କରନ୍ତୁ ନାହିଁ। ଦୟାକରି କ୍ଷୀରି ଯା ଠେଲା ପେଲା ହୁଅନ୍ତୁ ନାହିଁ। ମା ଭାଇମାନଙ୍କୁ ଆପଣଙ୍କୁ ଅନୁରୋଧ କରି କହୁଛୁ ଆମେ, ଠେଲା ପେଲା ହୁଅନ୍ତୁ ନାହିଁ। ଆଜ୍ଞା ମାଙ୍କର ବହୁତ ଜିନିଷ ଆଜ୍ଞା କରାହେଇଛି, ପ୍ରସାଦ ସମସ୍ତେ ପାଇପାରିବେ। ଆଜ୍ଞା କେହି ଏଇଠି ଉପାସ ଫେରି ନାହାନ୍ତି, ଆପଣ ସମସ୍ତେ ପାଇପାରିବେ। ଠେଲା ପେଲା ହୁଅନ୍ତୁ ନାହିଁ। ଆଜ୍ଞା ଶାଖା କାଉଣ୍ଟର ମାଙ୍କ ସାମ୍ନାରେ ସେଇ ଖଲି ନେଇକି ଆପଣଙ୍କର କ୍ଷୀରି କାଉଣ୍ଟର ପାଖ ଆସନ୍ତୁ, କ୍ଷୀରି ଖାଇ ସାରିକି ଆମ ଡଷ୍ଟବିନ୍ରେ ପତ୍ର ପକାନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ। ଆଜ୍ଞା